ଯିବା କରିଲେ ଆବେଶ ମନ ବାଞ୍ଛା ହେଲା ପୂର୍ଣ୍ଣ ମୋର ଚିତ୍ତ ଆନନ୍ଦ ତେଣୁ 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 କଣ୍ଠ ହୋଇ ଯାଏ ହୃଦୟରେ ମୋର ଚିତ୍ତ सप्तकी सौमित्री प्रभु रघुपति मन बचा काले देखी भी पूरी से ऋषि कुमारी को देखी भी पूरी से ऋषि कुमारी को देखी भी से सीता साथी दीवाना राम पुकारे पाई पूर्णा सीता साथी दीवाना ମୋର ବାଣୀ କହୁଛନ୍ତି ରଘୁମଣି ଋଷିଙ୍କର ମଠ ଦେଖି ଯିବା ଚାହିଁ କହିଥିଲେ ମୋ ଭାଇଙ୍କୁ ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ ଆସ ମାତ ହରସମନେ ହୃଦୟ ହୋଇଲେ ପ୍ରଭୁ ଯିବା ବ୍ରହ୍ମାଙ୍କ ଶିଷ୍ୟଙ୍କୁ